ସବୁଠାରୁ ସ୍ପେଶାଲ ବସ୍ତୁ ମୋ ପାଇଁ ତୁମ ସାଥିରେ ଝଗଡ଼ା କରିବାକୁ ମୋତେ ବହୁତ ଭଲ ଲାଗେ। ସେଥିଲାଗି ତୁମ ସାଙ୍ଗରେ ମୁଁ ବହୁତ ଝଗଡ଼ା କରେ। ଆଉ କେତେ ଝଗଡ଼ା ଆଉ କେତେ ବ୍ରେକଅପ୍ କେତେ ଥର ମୁଁ କରିଛି ମୁଁ ନିଜେ ବି ଜାଣିନି, ସତ କହୁଛି। ହେଲେ ଦେଖ ଆଜି ମୁଁ ତୁମ ସାଥିରେ ବି ଅଛି। ତୁମର ତ ହେଇଗଲେ କାହିଁକି ନା ତୁମ ଉପରେ ମୋର ଭରସା, ବିଶ୍ୱାସ, ଭଲ ପାଇବା ସବୁ କିଛି ଥିଲା। କାହିଁକି ନା ତୁମ ସାଙ୍ଗରେ ଏତେ ଝଗଡ଼ା କରି, ଏତେ ଥର ବ୍ରେକଅପ୍ କରି, କେତେ ଥର ଆମର କଥା ବନ୍ଦ ହେଇ ଦେଖ ଆଜି ତୁମ ସାଥିରେ ଅଛି। ବହୁତ ଖୁସି ଲାଗୁଛି କାହିଁକି ନା ମୁଁ ତୁମକୁ ଯେଉଁ କଥା କହିଥିଲି କି ତୁମେ କାହାର କଥା ଶୁଣିବନି, କାହିଁକିନା ତୁମେ କାହା କଥା ଶୁଣିବା ବି ଜରୁରୀ ନୁହଁ। ତୁମ ମନ ଯାହା କହୁଛି, କ'ଣ କହୁଛି, ସେଇଟା ମୋ ପାଇଁ ଜରୁରୀ ଥିଲା। ସେଥିଲାଗି କୁହେ କି ତୁମେ କାହା କଥା ଶୁଣନି, ଯେଉଁଟା ତୁମ ମନ କହୁଛି ସେଇଟା କର। ସମ୍ପର୍କ ଭାଙ୍ଗିବାକୁ ଦୁନିଆରେ ବହୁତ ଲୋକ ଅଛନ୍ତି। ବହୁତ କମ୍ ଲୋକ ଥାଇକି ବି ସମ୍ପର୍କ ବି ଭାଙ୍ଗି ଦିଅନ୍ତି। ଯୋଡ଼ିବାକୁ ସମ୍ପର୍କ ବହୁତ କମ୍ ଲୋକ ଅଛନ୍ତି, ଯେଉଁଟାକି ତୁମ ଆଖପାଖରେ ଥିବା ଲୋକ ବି ସେମାନେ ବି ଚାହାନ୍ତି କି ସମ୍ପର୍କ ଗୋଟେ ଲୋକ ଅଛନ୍ତି କହନ୍ତି କି ସମ୍ପର୍କ ଯୋଡ଼ିକି ରଖ, ସମ୍ପର୍କ ଭାଙ୍ଗେନି। ହେଲେ କ'ଣ ହେବ? କିଛି ନାହିଁ, ଯେଉଁଟା ତୁମ ମନ କହୁଛି ସେଇଟା କରିବ। କାହା କଥାରେ ପଡ଼ିକି ତ ଅବିଶ୍ୱାସ କରନି। ତୁମ ମନ କ'ଣ କହୁଛି ସେଇଟା ଦେଖ। କାହା କଥାରେ ପଡ଼ିକି ଯଦି ତୁମେ ଅବିଶ୍ୱାସ ମୋତେ କରିବ, ମୋତେ ତ ବହୁତ ବାଧିବ ନା। କାହିଁକିନା ମୁଁ ତୁମକୁ କୁହେ କି ମୋତେ ବିଶ୍ୱାସ କରୁଛ କର, ହେଲେ କାହା କଥାରେ ମୋତେ ତୁମେ ଅବିଶ୍ୱାସ କରନି। କାହିଁକିନା ତୁମ ଉପରେ ମୁଁ ସେତିକି ଭଲ ପାଇବା, ବିଶ୍ୱାସ ଅଛି। ଆଉ ତୁମେ ଯଦି ମୋତେ କାହା କଥାରେ ଅବିଶ୍ୱାସ କରିବ, ମୋ ହୃଦୟ ତ କାନ୍ଦିବ ନା। କାହିଁକିନା ଯେ ଯାହାକୁ ବେଶୀ ଭଲ ପାଏ, ସେ ଯଦି ବିନା କାରଣରେ ତାକୁ ଯଦି ଅବିଶ୍ୱାସ କରେ, ହୃଦୟ ତ ନିଶ୍ଚୟ କାନ୍ଦିବ। ଛାଡ଼, ସବୁକିଛି ହେଲା ପରେ ବି ତୁମେ ମୋ ସାଙ୍ଗରେ ଅଛ। ଯଦି ମୋ କଥାଟା ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ବାଏ ବାଏ।